ଭାରତର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର ହେଲା ଗଙ୍ଗା ନଦୀ। ଭାରତର ବୃହତ୍ତମ ଡେଲ୍ଟାର ନାମ କ'ଣ? ଉତ୍ତର ହେଲା ସୁନ୍ଦରବନ। ଭାରତର ଦୀର୍ଘତମ ରୋଡ଼ର ନାମ କ'ଣ? ଉତ୍ତର ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଭାରତର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର ହେଉଛି ଗଡ଼ୱିନ୍ ଅଷ୍ଟିନ୍। ଭାରତର ଉଚ୍ଚତମ ମିନାରର ନାମ କ'ଣ? ଉତ୍ତର କୁତବ ମିନାର। ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର ଥର୍ ମରୁଭୂମି। ଭାରତର ଦୀର୍ଘତମ ଡ୍ୟାମ୍ର ନାମ କ'ଣ? ଉତ୍ତର ହେଲା ହୀରାକୁଦ ଡ୍ୟାମ୍। ଭାରତର ବୃହତ୍ତମ ଗୁରୁଦ୍ୱାରର ନାମ କ'ଣ? ଉତ୍ତର ହେଲା ସ୍ୱର୍ଣ୍ଣ ମନ୍ଦିର। ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଉତ୍ତର ହେଲା ଜାମା ମସଜିଦ। ଭାରତର ବୃହତ୍ତମ ମଧୁର ଜଳ ହ୍ରଦର ନାମ କ'ଣ? ଉତ୍ତର ହେଲା ଉଲ୍ଲାର ହ୍ରଦ। ଭାରତର ବୃହତ୍ତମ ଲୁଣି ଜଳ ହ୍ରଦର ନାମ କ'ଣ? ଉତ୍ତର ହେଲା ଚିଲିକା ହ୍ରଦ।